ଆଜି ଆମେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଏ ତିନୋଟି ଯାକ ଡିପାର୍ଟମେଣ୍ଟର ଯେଉଁମାନେ ଡିଲର ଅଛନ୍ତି, ଡିଲରମାନଙ୍କର ବିଶେଷ କରି ନେତା, ସେମାନଙ୍କୁ ଡକେଇଥିଲୁ ଆଉ ଇଏ କମ୍ପାନୀମାନଙ୍କର ଅଧିକାରୀମାନଙ୍କୁ ଡକେଇଥିଲୁ। ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କଞ୍ଜୁମରମାନେ ଠିକ୍ ଭାବରେ ପାଆନ୍ତୁ, କଞ୍ଜୁମରମାନଙ୍କୁ କେହି ହଇରାଣ ନ କରନ୍ତୁ। ଗ୍ୟାସ୍ ଅର୍ଡ଼ର କଲା ମାନେ 48 ଘଣ୍ଟା ଭିତରେ ଗ୍ୟାସ୍ ଦେବାର ପ୍ରାବଧାନ ଅଛି। ତାଙ୍କୁ ସେଇଟା କୁହାଗଲା ଯେ 48 ଘଣ୍ଟା ଭିତରେ ଗ୍ୟାସ୍ ଆପଣ ଦେବେ, ଅନ୍ୟଥା ଆକ୍ସନ୍ ନିଆଯିବ। ଇଏ ତ କଥା ଗୋଟେ। ଦ୍ୱିତୀୟ ହେଲା ଡିଜେଲ, ପେଟ୍ରୋଲ, ୟା ଉପରେ କ୍ୱାଣ୍ଟିଟି, କ୍ୱାଲିଟି ଆଉ ବିହେଭିଅର, ଏ ତିନିଟା ମୁଁ ତାଙ୍କ ଆଗରେ ରଖିଲି। ଏ ତିନିଟା କଷ୍ଟମରମାନଙ୍କୁ କେବେ କମି କରିବ ନାହିଁ। କ୍ୱାଣ୍ଟିଟିରେ ଇଏ କରିବେନି, ଭୁଲରେ କ୍ୱାଣ୍ଟିଟି କମିବନି ଯେମିତି, କ୍ୱାଲିଟି ଏବଂ ବିହେଭିଅର, ଏସବୁ ଜିନିଷ ଉପରେ ତଦାରଖ ହେଲା। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ଏଗୁଡ଼ାକ ପାଳନ କରିବୁ। ଆମର ମୋଟୋ ହେଉଛି କଞ୍ଜୁମରମାନଙ୍କୁ ଆଉ କେହି ଯେମିତି ଅସୁବିଧାରେ ପକାଇବେ ନାହିଁ, କଞ୍ଜୁମରମାନେ ଯେମିତି ଠିକ୍ ଭାବରେ ପେଟ୍ରୋଲ ଆଉ ଡିଜେଲ, ଗ୍ୟାସ୍ ଇତ୍ୟାଦି ଠିକ୍ ଭାବରେ ପାଇପାରିବେ। ଆଜିକାଲି ସବୁ ଅତ୍ୟାଧୁନିକ ମଡ଼େଲର ସବୁ ମାନେ ଟ୍ୟାଙ୍କି ସବୁ ତିଆରି ହେଲାଣି। ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଲାଟ୍ରିନ୍ ବାଥରୁମ୍ ଅଛି ସେଠି, ଗ୍ୟାସ୍ ଭରିବା ସିଷ୍ଟମ୍ ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଯଦି କେଉଁଠି ନଥିବ, ଆମେ ତାଙ୍କର କମ୍ପାନୀର ଲୋକମାନଙ୍କୁ ଆମେ କହିବା, ସେ ସେଗୁଡ଼ାକୁ କରିବେ। ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହେଲା କ୍ୱାଲିଟି, କ୍ୱାଣ୍ଟିଟି ଆଉ ବିହେଭିଅର, ଏ ତିନିଟା ଉପରେ କମ୍ପ୍ରମାଇଜ୍ କରାଯିବ ନାହିଁ। ସେ ପୂର୍ବ ସରକାରରେ ବାରମ୍ବାର ଆପଣଙ୍କ ପକ୍ଷରୁ ଦାବି ମଧ୍ୟ ହେଉଥିଲା କି ଷ୍ଟେଟ୍ ଭ୍ୟାଟ୍ ଯେଉଁ ଅଛି ତାକୁ ନେଇକି, କାରଣ ଟିକେ ଦରଦାମକୁ ନେଇକି ଯେତେବେଳେ ବୃଦ୍ଧି କଥା ଉଠେ, ସେ ପ୍ରସଙ୍ଗ ଉଠେ, ସେ ନେଇ କିଛି ଆଲୋଚନା ହେଇଛି କି ଭ୍ୟାଟ୍? ସେଇଟା ଉପରେ ଆଲୋଚନା କିଛି ହେଇନି। ସେଇଟା ପଲିସି ଡିସିସନ୍ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆମେ ଛାଡ଼ିଦେବା। କିନ୍ତୁ ସେଇଟା ଉପରେ ମାନେ ଆମର ଆଜିର ମୋଟୋ ନଥିଲା। ଆଜିର ମୋଟୋ ଥିଲା କଞ୍ଜୁମର ମାନେ କେମିତି ହଇରାଣ ହେବେ ନାହିଁ। ଯେଉଁମାନେ ଉଜ୍ଜଲା ଗ୍ୟାସ୍ କରୁଛନ୍ତି, ତାଙ୍କ ପ୍ରତି ନେଇ କେମିତି କ'ଣ ରହିବ? ମାନେ ଉଜ୍ଜଲା ପାଇଁ ମୁଁ କହିଛି ଯେ ଯେଉଁ ଉଜ୍ଜଲା ଗ୍ୟାସ୍ ଯେଉଁମାନେ ଜାଳୁନଥିବେ, ସେଟାକୁ ଡିଟେକ୍ଟ କରାଯାଉ, କେଉଁ କେଉଁମାନେ ଜାଳୁନାହାନ୍ତି, ଆଉ ତା'ର ଗୋଟେ ଲିଷ୍ଟ ବାହାରି କରାଯାଉ। ଯେଉଁମାନେ ଜାଳୁଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ଜାଳୁନାହାନ୍ତି, ତା ଉପରେ ଗୋଟେ ଲିଷ୍ଟ ବାହାରି କରି ଅଣାଯାଉ। ଆଗାମୀ ମିଟିଂ ମାନଙ୍କରେ, ବୈଠକ ମାନଙ୍କରେ ତା ଉପରେ ଡିସିସନ୍ ନିଆଯାଉ। ଅନେକ ସମୟରେ କମ୍ପ୍ଲେନ୍ ଆସେ, ଯେତେବେଳେ ଯେଉଁଠି ପେଟ୍ରୋଲ ପମ୍ପରେ ବି କେତେବେଳେ ଗୁଡ଼ାଏ ଜାଗାରେ ଏମିତି କମ୍ପ୍ଲେନ୍ କରୁଛୁ କି ପାଣି ମିଶା ଇଏ ଆସୁଛି। କିଛି ସ୍ୱତନ୍ତ୍ର ଆକ୍ସନ୍ ନିଆଯିବ ଯୋଉଠି କିଛି ସେମିତି କିଛି ନାଇଁ, ସେମିତି ଆସୁନାହିଁ। ଯଦି ସେମିତି ମିଶ୍ରଣ ହେବ ବା ଇଏ ହେବ, ମୁଁ ସେଥିପାଇଁ କହିଲି ପୁରା କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ। ଏ ଦୁଇଟା କହିଲି ଯେ ପାଣି କେଉଁଠି ମିଶୁଥିବ, ଅନ୍ୟ କିଛି ମିଶୁଥିବ, ନିଶ୍ଚୟ ରେଣ୍ଡମଲି ମୁଁ ଅର୍ଡ଼ର ଦେଇସାରିଛି ଆଉ ଆମର ଡିପାର୍ଟମେଣ୍ଟର ଅଫିସରମାନେ ପୁରା ଚେକ୍ କରିବେ। ଯେଉଁଠି କିଛି ଅସୁବିଧା ବାହାରିବ, ଯେଉଁ ମାନେ ଭୁଲ ବାହାରିବ, ସେଥିରେ ଆକ୍ସନ୍ ନେବେ। ସାର୍, ଡବଲ ସରକାରରେ ଆଗକୁ ଡିଜେଲ, ପେଟ୍ରୋଲ ରେଟ୍ କିଛି କମ୍ କରିବାର ରହୁଛି? ନାଇଁ, ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସାଇଡ୍ କରିବ ରେଟ୍ କେତେବେଳେ ବଢ଼ିବ, କମିବ। ସାର୍, ପୂର୍ବ ସରକାର ସମୟରେ ଯେଉଁମାନେ ପାୱାରଫୁଲ୍ ଅଫିସର ମାନେ ଥିଲେ, ସରକାରୀ ଅଫିସର, ତାଙ୍କ ଏଗନେଷ୍ଟରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ଦ୍ୱାରା ସାର୍ କ'ଣ ବାର୍ତ୍ତା ଦେଉଛନ୍ତି ଆପଣ? ବାର୍ତ୍ତା ହେଉଛି ଗୋଟେ ସରକାର ପରିବର୍ତ୍ତନ ହେଇଛି। ଗତ ଥର ଆପଣ ଜାଣିଛନ୍ତି, ୱାନ୍ ମ୍ୟାନ୍ ଆର୍ମି ଭଳିଆ ଗୋଟେ ଶାସନ ଚାଲିଥିଲା। ଗୋଟେ ଅଣଓଡ଼ିଆ ଲୋକ ପୁରା ଶାସନ ବ୍ୟବସ୍ଥାଟାକୁ ହାତ ମୁଠାରେ ରଖିକି ଚଲେଇଥିଲା 5T ନାଁରେ। ତ ସେ ବ୍ୟବସ୍ଥା ତ ଆଉ ନାହିଁ, ଗଣତନ୍ତ୍ର ଆସିଗଲା। ଏମ୍ଏଲ୍ଏ, ମନ୍ତ୍ରୀ, ମନ୍ତ୍ରୀ ପରେ ବି ମାନେ କ୍ୟାବିନେଟ୍, କ୍ୟାବିନେଟ୍ରେ ଡିସିସନ୍ ନିଆଯାଉଛି। ଏସବୁ ଯେ ବ୍ୟବସ୍ଥା ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲେ, ସେମିତି ଚାଲିବ। ତେଣୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ କେଉଁ ଅଫିସର ଯୋଗ୍ୟ, ତାକୁ ସେଇ ଜାଗାରେ ବସେଇବେ। ଏଥିରେ କିଛି ଅସୁବିଧା ନାହିଁ। ସାର୍, ଯୋଉମାନେ କ୍ୱାଲିଟି ଉପରେ ଯଦି ଧରନ୍ୟ କେହି କାହାର ମିଶ୍ରିତ ବାହାରିଲା, ତାହେଲେ ତାଙ୍କ ଉପରେ କି ପ୍ରକାର ଆକ୍ସନ ନିଆଯିବ? ଆକ୍ସନ୍ ନିଆଯିବ, ଯାହା ଦଣ୍ଡବିଧି ଅଛି ଆକ୍ସନ୍ ନିଆଯିବ। ତ ତା ଭିତରେ ଜେଲ୍ ବ୍ୟବସ୍ଥା ବି ଅଛି, ତା ଭିତରେ ଅର୍ଥଦଣ୍ଡ ବି ଅଛି, କରାଯିବ। କିନ୍ତୁ ଆମ ଡିପାର୍ଟମେଣ୍ଟ ଆଗ ରାଣ୍ଡମଲି ଚେକ୍ କରୁ କେଉଁଠି କେଉଁଠି ଏଗୁଡ଼ା ସବୁ ହେଉଛି। ସାର୍, ଅନେକ ସମୟ ଯେହେତୁ ବର୍ଷା ଦିନ ହୁଏ, ତେଣୁ କରିକି ପେଟ୍ରୋଲ ପମ୍ପ ମାନଙ୍କରେ ପାଣି ବି ଜମିଯାଏ। ତ ସେମାନେ ସେଠି ବି କୁହନ୍ତି ଯେ ପାଣି ପଶି ଯାଇଛି କି ଇଏ ହେଇଛି, ତେଣୁ ସେମାନେ ଆଗ କୁହନ୍ତୁ, ଆଗ ଚେକ୍ ହଉ, ଚେକ୍ରୁ ଜଣାପଡ଼ୁ କେଉଁଠି ପାଣି ପଶିଲା, କାହିଁକି ପଶିଲା, ତେଣୁ ଇଏ କରିବା। ଆଉ ହଠାତ୍ କରି ଜଣକୁ ହଇରାଣ କରି ଗୋଟେ କିଛି କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଯଦି ଇଣ୍ଟେନସନାଲି କିଏ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ। ଯଦି କିଏ କରୁଥାଏ, ତା ଉପରେ ଆକ୍ସନ୍। ସାର୍, ଆଜି ମିଟିଂ ପରେ ବାଦ ବି ଆପଣ ଯେଉଁ କହିଥିଲେ କି ଯେଉଁ ଚାଉଳ ଯେଉଁ ନେଉଛନ୍ତି, ସେଥିରେ ଭୂତ ଅଧିକାରୀ ଅଛନ୍ତି, ତା ସହିତ କିଛି କମୁଛି ମଧ୍ୟ ଓଜନ, କ'ଣ ବର୍ତ୍ତମାନ ଆପଣଙ୍କ ଡିପାର୍ଟମେଣ୍ଟ ପକ୍ଷରୁ ସେ ନେଇକି ପଦକ୍ଷେପ ନିଆଗଲା? ଆମ ଡିପାର୍ଟମେଣ୍ଟ କହିଛି ଯେ 50 କେଜିଆ ଯେଉଁ ବୋରା ଅଛି, ବୋରାରୁ ଗୋଟେ ଦାନା ବି କମିବ ନାହିଁ। ଯଦି କମିବ, ତା ଉପରେ ଇନକ୍ୱାରି ହେବ, କେଉଁ କ୍ଷେତ୍ରରେ କମୁଛି, ସେଟାକୁ ଆକ୍ସନ୍ ନିଆଯିବ। ଜମା ସେଟା କରାହେବ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଇଏ କ୍ୱାଣ୍ଟିଟି କଥା, କ୍ୱାଣ୍ଟିଟିଟା କ୍ୱାଲିଟିଟାକୁ ମଧ୍ୟ ଆମେ ଦେଖିବୁ। ଫର୍ଟିଫାଏଡ୍ ରାଇସ୍ ଠିକ୍ ପରିମାଣରେ ମିଶୁଛି ନା ନାହିଁ, ସେଟା ବି ଆମେ ଦେଖିବୁ। ନିଶ୍ଚିତ ସେଟା କରିବୁ। ହିତାଧିକାରୀ ସାର୍? ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ପ୍ରକୃତ ରହିବା କଥା ନୁହେଁ, ତାଙ୍କୁ କିଛି ପଲିଟିକାଲ ଇଏ ନେଇକରି, ଆମିଷ ନେଇକି କରିଦିଆଯାଇଛି। ଧର ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଜଣେ ବହୁତ ଧନୀ ଲୋକ ଅଛି, ସେ କାର୍ଡ଼ ରଖିବା କଥା ନୁହେଁ, ସେ ଫେରି ଦେଉଛନ୍ତି ଅଟୋମେଟିକାଲି। ତାପରେ ଆମ ଅଫିସରମାନେ ମଧ୍ୟ ଚେକ୍ କରିକିରି ତାକୁ ମଧ୍ୟ କାଟିବା ଆରମ୍ଭ କରିଛନ୍ତି। ପ୍ରାୟ ଲଗଭଗ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ବର୍ତ୍ତମାନ ମାନେ ଫଲ୍ସ କାର୍ଡ଼ ଡିଟେକ୍ଟ କରିସାରିଲୁଣି। କଟା ହବ? ନିଶ୍ଚିତ ତାଙ୍କୁ କଟା ହେବ, ତା ଜାଗାରେ ନୂଆ ଲୋକଙ୍କୁ ଦିଆଯିବ।